ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ମୁଁ ଆଜି ଆଳୁ ମାଂସ ବଡ଼ି ପୋଟଳର ଝୋଳ ବନାଉଛି। ତ ମୁଁ ପ୍ରଥମେ ଆଳୁ ସିଝେଇ ଦେଇଥିଲି, ମାଂସ ବଡ଼ି ଗରମ ପାଣିରେ ପକାଇ ଦେଇଥିଲି, ପୋଟଳକୁ ଭାଜି କାଢ଼ିଦେଲି। ତାପରେ କଡ଼େଇରେ ଗରମ ସୋରିଷ ତେଲ ଗରମ କରିଦେଲି, ଅଦା, ରସୁଣ, ପିଆଜ, ଟମାଟୋ ଦରଦରିଆ ବଟା ପକାଇଦେଲି। ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଦେଇଦେଲି। ତ ଭଲସେ ମୁଁ ପୁଣି କଷିଦେଲି। ତାପରେ ସେଥିରେ ସିଝା ଆଳୁ, ମାଂସ ବଡ଼ି ଆଉ ଛଣା ପୋଟଳକୁ ପକାଇଦେଲି। ତ ପକାଇକି ମୁଁ ଭଲସେ ଏପଟ ସେପଟ ଟିକେ କଷିଦେଲି। ତାପରେ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି ଆଉ ଟିକେ ଏପଟ ସେପଟେ ଭଲସେ କଷିଦେଲି। ତାପରେ ଟିକେ ଘୋଡ଼େଇ ଦେଲି। ଏପଟେ ଗରମ ପାଣି କରିଥିଲି। ତ ମୋର ଭଲସେ କଷି ହେଇ ସାରିଲା ପରେ ମୁଁ ଗରମ ପାଣି ଦେଇଦେଲି। ତାପରେ ଚିକେନ୍ ମସଲା ଟିକେ, ଗରମ ମସଲା ଟିକେ ଦେଇଦେଲି। ତ ମୋର ରେଡ଼ି ହେଇଗଲା ଆଳୁ ମାଂସ ବଡ଼ି ପୋଟଳର ଝୋଳ। ନାଇଁ ମା, ନାଇଁ ମା।